ଦଉଛି ପୋଲିସ ଡିପାର୍ଟମେଣ୍ଟକୁ ଯାହା ଦରକାର ସମ୍ପୂର୍ଣ୍ଣ। ତୁମେ ଯଦି ଆମମାନଙ୍କୁ ସାହାଯ୍ୟ ନ କର ସେ ଗରିବ କଟିକିଆ ମାନେ ମୁଣ୍ଡ ଝାଳ ତୁମର ମାରି ଯୋଉ ଟଙ୍କା ଜମି କରିଥିଲେ ସେ ବର୍ବାଦ ହେଇଯିବ ବର୍ବାଦ। କିଛି ବର୍ବାଦ ହେବେନି। ମୁଁ ଜଣେ ଭଦ୍ର ଲୋକ, ତମେ ଜାଣ, ଦେଶର ଲୋକମାନେ ଜାଣିଛନ୍ତି ମୁଁ ଜଣେ ପରୋପକାରୀ ଲୋକ। ତା ଦ୍ୱାରା ସେମାନେ ଟଙ୍କା ପାଇଲେ ହେଲା, ଖାଲି ମତେ ଟିକେ ଶବ ସଂସ୍କାର କରିବାକୁ ସାହାଯ୍ୟ କର। ହଉ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଲୋକମାନଙ୍କୁ ବୁଝାଇ ସୁଝାଇ ଶବ ସଂସ୍କାର ବ୍ୟବସ୍ଥା କରୁଛି। ସାମ୍ବାଦିକଟା କଣ ଚାଲିଗଲା? ଚାଲିଗଲା ନୁହେଁ, ଲୋକ ଡାକି ଆଣିଲେ ଶବ ଉଠିବ। ଶବ ସଂସ୍କାର ହବନି ବାବୁ, ଆକ୍ସିଡେଣ୍ଟ ଦୁର୍ଘଟଣା। ଆଉ ଡେରି କରନା, ସେମାନେ ଆସିଯିବେ। ତୁ ଆଗେ ଶୋଇଯା, ଶୋଇବ ଆଗେ।
ଲେଖିବ ନିଆଁ ଲେଖିବ ଧୂଆ। କାଲି ସକାଳୁ ସବୁ ଲୋକମାନେ କହିବେ ବିଚରା ସାମ୍ବାଦିକର ଆକ୍ସିଡେଣ୍ଟ ହେଇଗଲା।